ଦୀର୍ଘ 46 ବର୍ଷ ପରେ ଖୋଲୁଛି ରତ୍ନଭଣ୍ଡାର। ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ସେବାୟତଙ୍କ ଡ୍ରେସ୍ରେ ଭିତରକୁ ପଶିବେ କମିଟି ସଦସ୍ୟ। ଆଜି ଯାଏ କମିଟି ସଦସ୍ୟମାନେ କରିଛନ୍ତି ଆମିଷ ବର୍ଜନ। ଯିବା ପୂର୍ବରୁ ବାବା ଲୋକନାଥଙ୍କର କରାଯିବ ପୂଜାର୍ଚ୍ଚନା। ଭିତରକୁ ଯିବା ପାଇଁ ପୁରା ଲାଇଟ୍ର ରହିବ ବ୍ୟବସ୍ଥା। ତେବେ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ ସରକାରଙ୍କ ଦ୍ୱାରା ଏସ୍ଓପି ଜାରି ହୋଇଛି। ରତ୍ନଭଣ୍ଡାର ଭିତରକୁ ପଶିବା ପାଇଁ ଅନୁମତି ମିଳିଛି, ତାହା ସ୍ପଷ୍ଟ ହୋଇଛି। ତେବେ ସୂଚନା ଅନୁସାରେ, 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରଥମେ ଏକ ବୈଠକ ଅନୁଷ୍ଠିତ ହେବ। ଏହାପରେ କମିଟି ସଦସ୍ୟମାନେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ହେଲେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବା ପୂର୍ବରୁ ବାବା ଲୋକନାଥଙ୍କର ପୂଜାର୍ଚ୍ଚନା କରାଯିବ। ଏନେଇ ସମସ୍ତ କମିଟି ସଦସ୍ୟ ସାତ୍ବିକ ଭୋଜନ କରୁଛନ୍ତି। ପ୍ରଥମ ମିଟିଂରୁ ଆଜି ଯାଏଁ ସେମାନେ ସେବାୟତଙ୍କ ଡ୍ରେସ୍କୁ ପରିଧାନ କରିବେ। ଏହି ସମୟରେ କମିଟି ସମସ୍ତ ଟିମ୍ର ସହଯୋଗ ନେବ। ଏଥିସହ ରୋଚକ କଥା ହେଉଛି ଯେ ରତ୍ନଭଣ୍ଡାର ଭିତରେ ସାପ ଥିବା କଥା କୁହାଯାଉଥିବା ବେଳେ ଏଥିରୁ ରକ୍ଷା ପାଇବା ପାଇଁ ସ୍ନେକ୍ ହେଲ୍ପଲାଇନ୍କୁ ପ୍ରସ୍ତୁତ କରାଯାଇଛି। ସେହିଭଳି ରତ୍ନଭଣ୍ଡାରରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଆଲୋକୀକରଣର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ବଣିଆ ଟିମ୍କୁ ବି ସାଙ୍ଗରେ ରଖିବେ। ଭଣ୍ଡାର ଭିତରେ ସୁନା ଗହଣାର ଗଣତି ମଣତିରେ ସହଯୋଗ ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।